ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ଗଙ୍ଗାଧର ସାରସ୍ୱତ ସମିତି ତରଫରୁ ଶୁକ୍ରବାର ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ କୁସୁମ ଜୋରଠାରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ସାରସ୍ୱତ ସମିତିର କର୍ମକର୍ତ୍ତା ମିଶି କରଞ୍ଜ, ପଣସ, ପିଜୁଳି, କାଜୁ, ଜାମୁକୋଳି, ନିମ୍ବ, ଅଁଳା ଆଦି ବିଭିନ୍ନ ପ୍ରକାରର 100ରୁ ଅଧିକ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଅଶ୍ୱିନୀ କୁମାର ଯୋଶୀ, ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ, ରବୀନ୍ଦ୍ରନାଥ ଯୋଶୀ, ସମିତି ସଭାପତି ବୈଷ୍ଣବ ମେହେର, ଗୌତମ ମେହେର, ହରେଶ କୁମାର ମେହେର, ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦା, ତାରେଶ୍ୱରୀ ସିନ୍ଦୁର, ସନ୍ତୋଷ କୁମାର ବୈଠାରୁ, ରୁଲିନ୍ଦ୍ର ବୈଠାରୁ, ରୂପଚନ୍ଦ ରାଉତ, ଗୁଣସାଗର ମାଲି, ସଂକଳ୍ପ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗଙ୍ଗାଧର ସାରସ୍ୱତ ସମିତି ତରଫରୁ ପ୍ରତିବର୍ଷ ବିଭିନ୍ନ ଅନୁଷ୍ଠାନ ପରିସରରେ ଜଙ୍ଗଲ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରାଯିବା ସହ ବୃକ୍ଷରୋପଣ କରାଯାଇ ଆସୁଛି। ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।